राम जन्मभूमि के अंदर प्रभु श्री राम का मंदिर बना है। ସୋ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଏହି ଧୂପକାଠିର ଲମ୍ବା ହେଉଛି 108 ଫୁଟ। ଧୂପକାଠିକୁ ଏଇ ବ୍ୟକ୍ତି ବନେଇଛନ୍ତି। ସେ କହୁଛନ୍ତି ଯେ ହଜାର ବର୍ଷ ଶ୍ରୀ ରାମ ଜନ୍ମଭୂମିରେ ରାମ ମନ୍ଦିର ହେଇଛି ଏବଂ ତାର ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ କିଛି ଶ୍ରଦ୍ଧାଳୁ ରାମ ଭଗବାନଙ୍କୁ ପୂଜା କରିବା ପାଇଁ ଏହି ଧୂପକାଠିଟି ବନେଇଛନ୍ତି ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଏହି ଧୂପକାଠିକୁ ଜଳାଯିବ। ସେଥିପାଇଁ ତାଙ୍କେ 108 କୁଣ୍ଡିଆ ଯଜ୍ଞ କଲେ ଯେତିକି ଏବଂ ଏହି ଧୂପକାଠିକୁ ଲଗେଇଲେ ସେତିକି ବୋଲି ଯାହା ବର୍ଣ୍ଣନା କରିଛନ୍ତି। ଯଦି ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭଲ ପାଉଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. ଦେଖା ହେବ ଆଉ ଏକ